ଦେଖନ୍ତୁ ପାର୍ଲାମେଣ୍ଟ ରୁଲସ୍ ଆଣ୍ଡ ପ୍ରୋସିଜର ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ ଉଣେଇଶହ ଅଠଷଠି ମସିହାରେ ଓଡ଼ିଶାର ମଧ୍ୟ ଯେଉଁ ଚର୍ଚ୍ଚା ହୋଇଥିଲା ଏ ସମ୍ପର୍କିତ ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ମହାମହିମ୍ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ କୌଣସି ଅସଂଯତ ବା କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ ବିଶୃଙ୍ଖଳିତ ଆଚରଣକୁ গ্রহণ করা যাই পাই এবং বিধান র ব্যবস্থা রয়েছে তেনু যে কথা রাজ্যপাল অভিভাষণ সময় ঘটিলা তাহা অত্যন্ত দুর্ভাগ্যজনক এবং গটে দায়িত্ববান বিরোধী দল কেবেবি আশা করা যায় না যদি বিরোধী দল দায়িত্ববান হয়ে ন চালু থবে তেবে নিজ বুদ্ধি বিদ্যা নথিবে। তেবে এমিতি। କଥା କରିବାଟା ତାଙ୍କ ପାଖରୁ ଆଶା କରାଯିବ ତେଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ଉପରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି ଏହା ସେ ମନରୁ କହି ନାହାନ୍ତି ଏହା ପାର୍ଲାମେଣ୍ଟ ପ୍ରୋସିଜିଓରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଧନ୍ୟବାଦ